ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଯେତେବେଳେ ଆମେ ରାଧା ନାମ ନେଉଛେ ଏକ ଗୋଟେ ସାଧାରଣ ନାମ ନୁହେଁ ଆଜ୍ଞା, ଏ ଏକ ପ୍ରେମର ସର୍ବୋଚ୍ଚ ସୀମା। ଲୋକ ପ୍ରାୟ ସମୟ ପଚାରନ୍ତି କୃଷ୍ଣଙ୍କୁ ସବୁବେଳେ ରାଧା ନାମ କାହିଁକି ନିଆଯାଏ? ଏହାର ଉତ୍ତର କୌଣସି ଶାସ୍ତ୍ର ନୁହେଁ, ବରଂ ହୃଦୟର ଗଭୀର ଭାବରେ ମିଳିଥାଏ। ଜାଣିବାକୁ ଚାହୁଁଛନ୍ତି ଯଦି ତାହେଲେ ଏବେ ହିଁ ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ। ମୁଁ କହୁଛି, ରାଧାର ଶବ୍ଦ ହେଉଛି ଧାରା। ଯେତେବେଳେ ଜୀବନ ଶକ୍ତି ସଂସାର ଦିଗକୁ ବହି ସେ ହେଉଛି ଧାରା, କିନ୍ତୁ ଯେଉଁ ଶକ୍ତି ସେତେବେଳେ ପୁଣି ପରମାତ୍ମ ଦିଗକୁ ବହିଯାଏ ସେ ଧାରା ହିଁ ରାଧା ହେଇଯାଏ। ରାଧା କୃଷ୍ଣରୁ ଅଲଗା ନୁହେଁ। କୃଷ୍ଣ ରାଧିନୀ ଶକ୍ତିରୁ ତାଙ୍କର ଆନନ୍ଦର ସ୍ୱରୂପ ଅଟେ। ରାଧା ବିନା କୃଷ୍ଣରେ ଗୋଟିଏ ନାମ, କିନ୍ତୁ ରାଧା ସହିତ ସେ ସମ୍ପୂର୍ଣ୍ଣ ପୁରୁଷୋତ୍ତମ। ରାଧାଙ୍କ ପ୍ରେମ ପାଇବା ପାଇଁ ନୁହେଁ, ନିଜକୁ ସମ୍ପୂର୍ଣ୍ଣ ହରେଇ ଦେବାକୁ ପଡ଼ିବ। ନା କୌଣସି ଅଭିଯୋଗ, ନା କୌଣସି ଆଶା। ସେ ଆମକୁ ଶିଖାଇଲେ ପ୍ରେମର ଦୂରତାରେ କୌଣସି ମାନେ ହିଁ ନାହିଁ। କୃଷ୍ଣ ଦ୍ୱାରକାରେ ଥାଆନ୍ତୁ କିମ୍ବା ସୁଦାମା କୁଟୀରରେ ଥାଆନ୍ତୁ, ସେ ସବୁବେଳେ ରାଧାଙ୍କ ହୃଦୟରେ ସ୍ପନ୍ଦନରେ ବସିଥାନ୍ତି। ଆମେ ସୁଖରେ ଭଗବାନଙ୍କୁ ସ୍ମରଣ କରୁ, କିନ୍ତୁ ରାଧା ବିରହ ବିଧାନରେ ମଧ୍ୟ ଉତ୍ସବ କରିଥିଲେ, କାରଣ ତାଙ୍କର ପ୍ରତ୍ୟେକ ଚିନ୍ତା କେବଳ କୃଷ୍ଣଙ୍କ ପାଇଁ ଥିଲା। ଆଜିର ଯୁଗରେ ଯେଉଁଠାରେ ପ୍ରେମ ସ୍ୱାର୍ଥର ଭିତ୍ତି ଥାଏ, ରାଧାରାଣୀଙ୍କ ଜୀବନ ଆମକୁ ଏହା ଶିଖାଇଥାଏ ଯେ ସମର୍ପଣ ହିଁ ସବୁଠାରୁ ବଡ଼ ଶକ୍ତି ଅଟେ। ଯଦି ଆପଣ ଏହି ଭିତରେ ଅହଙ୍କାର ଏହି ଭାବ ମିଟେଇ ପାରିବ, ତେବେ ଆପଣ ମଧ୍ୟ ସେହି ରାଧା ଭାବକୁ ଅନୁଭବ କରିପାରିବେ। ବାସ୍ ଏଥର ହୃଦୟରେ କହିଦିଅନ୍ତୁ ନା, ରାଧେ ରାଧେ। ଯଦି କଥା ଆପଣଙ୍କୁ ଭଲ ଲାଗିଲା ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଜୟ ମା ରାଧାରାଣୀ ଲେଖିବେ।